बर्तमान आम विक्टोरिया पैलेस बाहर को बाहर गई बाहर गोटे अति सुंदर चर्च गोटे अच्छी जोटा ना हूँ सेंट कैथेड्रल चर्च ना सेंट कैथेड्रल चर्च बैक कैमेरा देखो बर्तमान देखो चलते जा भर को देखा यदि कैमेरा अलाउ थाए तो भर देखिए ना बाहर देखो तो सांग मैंने बर्तमान चर्च रू बाहर को बाहर भितर फोटोग्राफी की वीडियोग्राफी अलाउ नाला बहुत शांत परिवेश गोटे बसवा भल भी लगी बर्तमान बाहर की आम जाऊँ देखा आउ कड़े जीव बर्तमान किसी ठीक करनु जुआड़े जीवु आम कहबू चलते आगू जा सांग मैंने आसी पहुँच जाइए शिमला रेस्टोरेंट शिमला बिरियानी खायापाई चलतु भर को जा राखा पूरा हालिया हो गले गामुछा पकई बुलूँ कौन कह चाहिए आप खाଇବା ତ ଲୋକ ଖୋଲେଇଲା से किसी कहवा मुड्रे आज ना ये मैंगो सेक मिलूँ देखिए खाई सारा ट्राए कर मैंगो सेक बहुत सुंदर जिनसा बहुत टेस्ट लगे आमको बहुत बढ़िया लगे चल जा भर को ए तो सामान बर्तमान आम आसिक शिमला बिरियानी भितर बस आम तो बिरियानी खाइबू आम आगे प्रभास सर देखिए प्रभास सर आम भेज खाइबे कौन प्रभास सर भेज खाइबे कौन देख टे देखिए कह जल्दी कौन खाइब शीघ्र कह रखा बिरियानी चलो चिकेन बिरियानी सुभाष सर आम सुभाष बता केमती लगुच दुख सुखे भल चली सुखे दुखे भल चली ना दुखरे दुखरे सुख खोजा आम चेष्टा करुँ ना कौन कह दुख याद राकेट आमर आज ठीक से बुली पाइलानी कौन करा पिलाटा देह खराब हो ना मुहटा कि शुखी जाए देख भल लगे जूम कर देखा भल लगी हाँ कौन कर नहीं आसिक पहुँचे कोलकाता फास्ट नड़ी भाई कहले नड़ी भाई नहीं कला सारा सार नहीं कले तथा आम 3 जन टिकेट गले टिकेट कलापर ये साइक्लोन आसला साइक्लोन आसिक बर्षा पूरा कला धड़ा कला कसिक मैंने भरोसा नाला आम आसिया बोली कि आसिले
ଏଠି ଦେଖିବାକୁ ମିଳିଲା କ'ଣ ବର୍ଷା ବର୍ଷା କିଛି ନାହିଁ କି ରାକା ଦେହ ଖରାପ କିନ୍ତୁ ରାକା ଦେହ ଖରାପ ହେଇଗଲା ଆଉ କ'ଣ ତଥାପି କଷ୍ଟ ମଷ୍ଟେ ବୁଲା ଚାଲିଛି ନା କ'ଣ କହୁଛ? ଆଳୁ ବାଲା ବିରିୟାନୀ ଖାଇବା। ମୋ ବିରିୟାନୀ ଆସିକି ପହଞ୍ଚି ଯାଇଛି ଦେଖନ୍ତୁ ତା ଟେକ୍ସଚରଟା କେତେ ସୁନ୍ଦର ଲାଗୁଛି ରାଇସ୍ ଯୋଉଟା ତାକୁ ଫୁଲ୍ ଦମ୍ ଚିକେନ୍ ନ ଦେଲେ ରାଇସ୍ ଟିକେ ଖାଅ। ରାକା ଆଉ ଖାଇଲେଣି ଏଠି ତାଟେ ଚିକେନ୍ଟା ଟିକିଏ ଦେଖିଲ ପିସ୍ଟା କ'ଣ କେମିତି ହେଇଛି ପୁରା କ'ଣ କହିବି ଟେଷ୍ଟଟା କେମିତି ଅଛି ବିରିୟାନୀ ଭଲ ଅଛି ସତରେ କୁହ ଖାଲି ଭଲ ଅଛି କହିଲେ ହେବ ଭଲ ହେଇଯାଉଛି। ଆଳୁ ଗୋଟେ ପିସ୍ ଦେଇଛି ବଡ଼ ପିସ୍ଟେ। यार एटा कोलकाता खासियत ना ଆଉ ଗୋଟେ ପିସ୍ ହିଁ ଚିକେନ୍ ଦିଆଯାଇଛି ଆଉ ଘରେ ରାଇସ୍ ଭଲ ଅଛି। ଖାଉ ବର୍ତ୍ତମାନ ମୋର ଦେଖ ଏଠି ପ୍ରଭାସ ସାର୍ ଆସିନି ଲଗେଇଲେ ତମର ଖାଇବା ଆସିଲା। ପ୍ରଭାସ ସାର୍ କହୁଛନ୍ତି ମୋର ଆଗ ପ୍ଲେଟ୍ ଲଗେଇଲେ କିନ୍ତୁ ଖାଇବାଟା ତମର ଆସିଲା। ରାଇତାଟା ଭାଙ୍ଗି ଯାଆନ୍ତା ତୁ ଜାଣିଲା। ତ ସାଙ୍ଗମାନେ ବିରିୟାନୀ ପହଞ୍ଚି ଯାଇଛି ଦେଖନ୍ତୁ ଟେଷ୍ଟ କରିବା ବିରିୟାନୀ କେମିତି ଲାଗୁଛି। समथिंग डिफरेंट ଭଲ ହେଉଛି ବେଶୀ ମସଲା ମସଲା ନାହିଁ ବେଶୀ କିନ୍ତୁ ଫ୍ଲେଭରଟା ପୁରା ମୁହଁରେ ଆସୁଛି। ବର୍ତ୍ତମାନ ପ୍ରଭାସ ସାର୍ଙ୍କର ଭେଜ୍ ବିରିୟାନୀ ଆସି ପହଞ୍ଚି ଦେଖିବା ଟିକେ ପ୍ରଭାସ ସାର୍ଙ୍କ ଭେଜ୍ ବିରିୟାନୀ ପ୍ରଭାସ ସାର୍ ଦେଖା ଟେଷ୍ଟ କଲେ କେମିତି ଟେଷ୍ଟ ଅଛି କହିବେ ଭଲ ଚାଲନ୍ତୁ ବର୍ତ୍ତମାନ ଖାଇବାରେ କନସେନ୍ଟ୍ରେଟ୍ କରିବା। ଦେଖନ୍ତୁ କୋଲକାତା ବିରିୟାନୀରେ ତାଙ୍କର ଫେମସ୍ ହେଲା ଏଇ ଜିନିଷଟା ଆଳୁ ବିରିୟାନୀରେ ଆଳୁଟା ନିହାତି ଭାବେ ଥାଏ ତାଙ୍କର କିନ୍ତୁ ଆଳୁ ମିଶାଇ ଖାଇବା ବିରିୟାନୀ ଆଳୁ ମିଶା ବିରିୟାନୀର ଟେଷ୍ଟ ହିଁ କିଛି ଅଲଗା ଲାଗୁଛି। ଆମ ବିରିୟାନୀ ଅପେକ୍ଷା ତ ନିହାତି ଅଲଗା ଫ୍ଲେଭର ଦେଉଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ଆମେ ଆଗ ଭାବିଥିଲୁ ଯେ ଦାଦା ବାଉଦି ବିରିୟାନୀ ଯାଇକି ଟେଷ୍ଟ କରିବୁ କିନ୍ତୁ ଏଠୁ ବହୁତ ବାଟ ହେଇଯାଉଛି ଆଉ ଆମ ପାଖରେ ଏତେ ବି ଟାଇମ୍ ନାହିଁ ଯାଇକି ସେଠି ଦାଦା ବାଉଦି ବିରିୟାନୀ ଟ୍ରାଏ କରିବାକୁ ସେଠି ଆମେ ସିମଲା ବିରିୟାନୀ ଟ୍ରାଏ କରିବାକୁ ଏଠିକି ଆସିଲୁ। ଚାଲନ୍ତୁ ଖାଇକି ବାହାରେ ବେଟ ଖାଇସାରିଲୁ ବିରିୟାନୀ ଆଉ ଦେଖନ୍ତୁ କେତେ କେତେ ବଢ଼ିଛି ରାଇସ୍ ବହୁତ ଅଧିକ ଥିଲା। ଚିକେନ୍ଟା ଯେମିତି ଲାଗୁଥିଲା ଯେ ଚିକେନ୍ଟା ଅଲଗା ଫ୍ରାଏ ହେଇଛି କିନ୍ତୁ ରାଇସ୍ଟା ଅଲଗା ବଏଲ୍ କରାହେଇଛି ଆଳୁଟା ଅଲଗା ବଏଲ୍ କରାହେଇଛି ଟେଷ୍ଟ ମୋଟାମୋଟି ଭଲ ଥିଲା କିନ୍ତୁ ଚିକେନ୍ ସେତେ କାହିଁ ଖାସ୍ ଲାଗିଲା। ରାକା ବର୍ତ୍ତମାନ ସୁପ୍ ପିଉଛି ରାକାକୁ ଦେଖାଉଛି ରାକା କହିବ ତା ବିରିୟାନୀ କେମିତି ଲାଗିଲା। ଖାସ୍ ନାହିଁ କିନ୍ତୁ ଡିସେଣ୍ଟ କହିଲେ ଚଳିବ। 5 ଖଣ୍ଡେ ଦେବାକୁ ଚାହିଁବି 5 ଆଉଟ୍ ଅଫ୍ 10 ଆଉ ସୁପ୍ ଠିକ୍ ଅଛି। ତମ ବିରିୟାନୀ ବିଷୟରେ ତମେ କ'ଣ କହିବ? ବଢ଼ିଆ ସବୁ ସମସ୍ତଙ୍କର ପ୍ରାଇସ୍ ପୁରା ବହେ ବହେ ବଢ଼ିଛି। ଆରମ୍ଭ କର ରାକାର ପୁରା ଚଏସ୍ କଲେ ଚଳିବ। ସାଙ୍ଗମାନେ ଗୋଟେ ମ୍ୟାଙ୍ଗୋ ମିଲ୍କ ସେକ୍ ପିଆ ହେଉଛି କେମିତି ହେଇଛି ତା ସହିତ ମିଠା ପାନ ସବୁ ଡିଜର୍ଟରେ ଆମେ ଦେଇଛୁ। ବର୍ତ୍ତମାନ ଆମେ ଖାଇସାରି ବାହାରିଲୁ ହାୱଡ଼ା ବ୍ରିଜ୍ ଦେଖିବା ପାଇଁ। ଚାଲନ୍ତୁ ହାୱଡ଼ା ବ୍ରିଜ୍ ଦେଖିବା ସାଙ୍ଗମାନେ ଏଇଟା ହେଲା ହାୱଡ଼ା ବ୍ରିଜ୍ ବର୍ତ୍ତମାନ ଆମେ ସାଙ୍ଗମାନେ ଇଏ ହେଉଛି 9,000 ଡ୍ରେସ୍